ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହୋଇ ବି ଭାରି ଅସହାୟ, କାହିଁକି ନା ତାଙ୍କ ଭାଷଣ କେହି ଶୁଣୁନାହାନ୍ତି। ତାଙ୍କର ଅଭିଯୋଗ ଯେ ସେ ଭାଷଣ ଦେବା ସମୟରେ ତାଙ୍କ ଅଧିକାରୀମାନେ ଟିଭି ସୁଇଚ୍ ଅଫ୍ କରିଦେଉଛନ୍ତି। ଭର୍ଚୁଆଲ ମାଧ୍ୟମରେ ମିଟିଂ ହେଉଛି ଏବଂ ସେଥିରେ ଲୋକଙ୍କୁ ବସେଇକରି ଆପଣମାନେ ଶୁଣାଉଛନ୍ତି। ଯେତେବେଳେ ମୋ ଭାଷଣ ଆସୁଛି, ସେତେବେଳେ ଟିଭି ବନ୍ଦ କରିଦେଉଛନ୍ତି ଏବଂ ଲୋକଙ୍କୁ ପଳେଇବା ପାଇଁ କହିଦେଉଛନ୍ତି। ମୁଁ ଜାଣିଛି ଭଲ ଭାବରେ। ଆଜ୍ଞା, ଟିକେ କହିଲେ, ଇଏ ଗୋଟେ ମୁଖ୍ୟମନ୍ତ୍ରୀ ଅବସ୍ଥା? ହେଁ, ନିଜ ଅଧୀନସ୍ଥ ଅଫିସର ମାନେ ଯଦି ଖାତିରି ନ କରିବେ, ତାହେଲେ ଗୁରୁଜୀଙ୍କ ଔକାତ କେମିତି ବଜାୟ ରହିବ କହିଲେ? ରୋବୋଟ ମୁଖ୍ୟମନ୍ତ୍ରୀ ବୋଲି କ'ଣ ଏମିତି ହୀନିମାନ ହେବେ? ଯାହା କୁହ ମୋହନ ଭାଇ, ଆପଣଙ୍କ ଅବସ୍ଥା ଦେଖିଲେ ଛାତି ଫାଟି ଯାଉଛି।